ଆମେ ଆଗାମୀ ପାଞ୍ଚ ବର୍ଷ ଭିତରେ ଆଗାମୀ ପାଞ୍ଚ ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ଏକ ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ ଏକ ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା। ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା ସେ ଅବହେଳନାକୁ ଆମେ ମିଟେଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା। ବନ୍ଧୁଗଣ, ମୁଁ ଆଉ ଗୋଟେ ଆପଣଙ୍କୁ ବିନମ୍ର ନିବେଦନ କରିବି। ଆଗାମୀ କିଛି ଦିନ ପରେ ଆମର ପବିତ୍ର ରଥଯାତ୍ରା, ଆମ ସମସ୍ତଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅଛି। ଏହି ରଥଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ତାଙ୍କ ସହିତ ଡିଟେଲ ଚର୍ଚ୍ଚା ହୋଇଥିଲା, ପୁରୀ ସାଂସଦ ମହୋଦୟଙ୍କ ସହିତ ଡିଟେଲ ଚର୍ଚ୍ଚା ହୋଇଥିଲା। ସେହି ଡିଟେଲ ଚର୍ଚ୍ଚା ପରେ ଆମେ ଡିସାଇଡ୍ କଲୁ ଏଇ ଥରେ ରଥଯାତ୍ରା ପାଇଁ ରେଲୱେ ସାଇଡ୍ରୁ 315 ସ୍ପେଶାଲ ଟ୍ରେନ୍ସ ଚାଲିବ। 315 ସ୍ପେଶାଲ ରେଲୱେ ଟ୍ରେନ୍ ଚାଲିବ। 10 ବର୍ଷ ତଳେ ଏହି ସଂଖ୍ୟାଟା 89 ମାନେ 100ରୁ କମ୍ ସ୍ପେଶାଲ ଚାଲୁଥିଲା। ମୋଦିଜୀ ଗତ ବର୍ଷ ଚଲାଇଲେ 222 ଟ୍ରେନ୍, ଆଉ ଏଇଥର ଆମର ଡବଲ ଇଞ୍ଜିନ ସରକାର ଅଛି, 315 ଟ୍ରେନ୍ ଚାଲିବ। ଆଉ ପ୍ରାୟ ପ୍ରତ୍ୟେକ 25 ଜିଲ୍ଲାରୁ ସ୍ପେଶାଲ ଟ୍ରେନ୍ ଆସିବ, ଯେଉଁଠି ଯେଉଁଠି ରେଲୱେ ହେଡ୍ ଅଛି ସବୁ ଜାଗାରୁ ଆସିବ। ଆଉ ଗତ ମାସ କିଛି ମାସ ତଳେ ଦଶପଲ୍ଲାରୁ କିଏ ଆସିଛନ୍ତି କି? ଦଶପଲ୍ଲାରୁ ଆସିଛନ୍ତି ଭାଇମାନେ ଆସିଛନ୍ତି ତ? ସେତେବେଳେ ଗୋଟେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲି, ଗୋଟେ ନିମନ୍ତ୍ରଣ ଦେଇଥିଲି, ମନେ ଅଛି? ଯେତେବେଳେ ଦଶପଲ୍ଲାରେ ରେଲୱେ ଲାଇନ୍ ଚାଲୁ ହେଇଥିଲା ଯେ ଏଇଥର ଆପଣ ଟ୍ରେନ୍ରେ ବସିକି ରେଳଗାଡ଼ିରେ ବସି ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ, ମନେ ଅଛି ତ? ଏଇଥରେ ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟ୍ରେନ୍ ଅଛି, ଆପଣମାନେ ଟ୍ରେନ୍ରେ ଆସିକି ରେଲୱେ ଟ୍ରେନ୍ରେ ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ପ୍ରାୟ ପ୍ରତ୍ୟେକ ଜିଲ୍ଲା, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, ଝାରସୁଗୁଡ଼ା, ଅଙ୍ଗୁଲ, ଢେଙ୍କାନାଳ, ନୟାଗଡ଼, ସୋନପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ପୁରୀ, ପ୍ରାୟ 25 ଖଣ୍ଡେ ଜିଲ୍ଲା କଭର ହୋଇଯାଉଛି ସ୍ପେଶାଲ ଟ୍ରେନ୍ସରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ନିବେଦନ କରୁଛି ଯେ ଏହି ସୁଯୋଗ ଉଠାନ୍ତୁ। ଆଉ ମୁଁ ତୃତୀୟ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ହେଲା ଭବିଷ୍ୟତର ଇଣ୍ଡଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ ଆଇଟି ହେଲା ଯେଉଁଥିରେ ଆମର ଯୁବକମାନଙ୍କୁ ବହୁତ ବଡ଼ ଗୋଟେ ସୁଯୋଗ ମିଳିପାରେ ଏହି ଭବିଷ୍ୟତର ଯାହା ଅର୍ଥ ବ୍ୟବସ୍ଥା ତିଆରି ହେଉଛି ସେଥିରେ ଯୋଗ ଦେବା ପାଇଁ। ଆମେ ଓଡ଼ିଶାରେ ଗୋଟେ ବିରାଟ ବଡ଼ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା, ଓଡ଼ିଶାରେ ବିରାଟ ବଡ଼ ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନିବେଦନ ରଖିବି ଯେ ଆମେ ମିଶିକି ଯାହା ଫଣ୍ଡସ ଅଲରେଡି ସ୍ୟାଙ୍କ୍ସନ୍ ହେଇକି ଅଛି, ଯାହା ଫଣ୍ଡସ 2016 ମୋଦିଜୀ ପଠାଇଛନ୍ତି କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ କାମ ହେଇପାରୁନଥିଲା, ସେହି କାମକୁ ଏବେ ତ୍ୱରାନ୍ୱିତ କରିବା ମିଶିକି। ଆଉ ତ୍ୱରାନ୍ୱିତ କରିକି ଓଡ଼ିଶାରେ ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ମଧ୍ୟ ତିଆରି କରିବା। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଭବିଷ୍ୟତର ଇଣ୍ଡଷ୍ଟ୍ରି, ଏହି ଇଣ୍ଡଷ୍ଟ୍ରିରେ ଆମର ନୌଯବାନମାନଙ୍କୁ କେମିତି ଟ୍ରେନିଂ ଦିଆଯାଉ ସେହି ଟ୍ରେନିଂ ପାଇଁ ମଧ୍ୟ ବ୍ୟବସ୍ଥା କରିବା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମାସେ ଦେଢ଼ ମାସ ଭିତରେ ଥରେ ସମୟ ଦେବେ, ଆଉ ଯାହା ଆମର କେନ୍ଦ୍ରର ଯାହା 3ଟି ମନ୍ତ୍ରୀମଣ୍ଡଳର ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଜିମ୍ମେଦାରୀ ଦେଇଛନ୍ତି 3ଟି ମନ୍ତ୍ରାଳୟର, ସେହି 3ଟି ମନ୍ତ୍ରାଳୟର ଯେକୌଣସି କାମ ହେଉ ଆମେ ମିଶିକି ବସିକି ମାସ ଦେଢ଼ ମାସ ଭିତରେ ରିଭ୍ୟୁ କରିବା, ଆଉ ରିଭ୍ୟୁ କରିକି କାମକୁ ଅତି ଅଗ୍ରଗତି ଦେବା, ଯେମିତି ଓଡ଼ିଶା ପ୍ରତି ଯାହା ପ୍ରଧାନମନ୍ତ୍ରୀଜୀଙ୍କ ସଦ୍ଭାବନା ଅଛି, ସେ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ ହେଉ। ଆପଣମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ କରୁଛି ଯେ ଆପଣମାନେ ସମସ୍ତେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇକି
ଓଡ଼ିଶାର ଯାହା ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାହା ସରକାର ଗଠନ କରିଛନ୍ତି ଏହି ସରକାର ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବ ଏହା ଆମେ ସମସ୍ତେ ପ୍ରାର୍ଥନା କରିବା ମୋ ସହିତ କହିବେ ବନ୍ଦେ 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 ବହୁତ ବହୁତ ନମସ୍କାର जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।